ସିଧା ରାସ୍ତା ଆଉ ସାଧାରଣ ଲୋକ ଅଧିକାଂଶ ସମୟରେ ଲୋକମାନଙ୍କୁ ପସନ୍ଦ ଆସନ୍ତି ନାହିଁ। ସଫଳତା ଗୋଟିଏ ଦିନରେ ମିଳିନଥାଏ। ସଫଳ ହେବା ପାଇଁ ସମୟ ଲାଗିଥାଏ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ଉପହାର। ସନ୍ତୋଷ ହିଁ ସବୁଠୁ ବଡ଼ ଧନ। ବିଶ୍ୱାସ ହିଁ ସବୁଠୁ ବଡ଼ ସମ୍ପର୍କ। ଆଲୋଚନା କରିବାର ଅଧିକାର ସେ ବ୍ୟକ୍ତିର ଥାଏ ଯିଏ ସାହାଯ୍ୟ କରିବାର ଭାବନା ରଖିଥାଏ। ମୂଲ୍ୟ କେବେ ପାଣିରେ ନଥାଏ, ମୂଲ୍ୟ ଶୋଷରେ ହିଁ ଥାଏ। ମୂଲ୍ୟ ଜୀବନରେ ନୁହେଁ, ନିଶ୍ୱାସରେ ଥାଏ। ପ୍ରେମ ତ ଅନେକ କରିଥାନ୍ତି ଦୁନିଆରେ, କିନ୍ତୁ ମୂଲ୍ୟ ପ୍ରେମରେ ନୁହେଁ, ବିଶ୍ୱାସରେ ଥାଏ। ଖାଲି କିଛି ଇଚ୍ଛା ଥାଏ ନିଜ ଲୋକଙ୍କ ସହିତ ବଞ୍ଚିବା ପାଇଁ। ନହେଲେ ସମସ୍ତଙ୍କୁ ତ ଏକଥା ଜଣାଅଛି, ଏକୁଟିଆ ହିଁ ମରିବାକୁ ପଡ଼ିବ। ଯେତେବେଳେ ଆମେ ସମ୍ପର୍କ ପାଇଁ ସମୟ ବାହାର କରିପାରିନଥାଉ, ସେତେବେଳେ ସମୟ ହିଁ ଆମ ଭିତରୁ ସମ୍ପର୍କକୁ ବାହାର କରିଦେଇଥାଏ। ଗର୍ବର ଗୋଟିଏ ଖରାପ କଥା ଏହା ଯେ ସେ କେବେ ବି ଆପଣଙ୍କୁ ଏହା ଅନୁଭବ କରିବାକୁ ଦେବ ନାହିଁ କି ଆପଣ ଭୁଲ। ଗର୍ବ ସେ କରିଥାଏ ବନ୍ଧୁ, ଯାହାକୁ ବିନା ସଂଘର୍ଷରେ ସବୁକିଛି ମିଳିଯାଇଥାଏ। ନହେଲେ ସଂଘର୍ଷ କରି ଯିଏ ସବୁକିଛି ହାସଲ କରିଛି, ସେ ହିଁ ଅନ୍ୟର ସମ୍ମାନ କରିବା ଜାଣିଥାଏ। ପ୍ରତ୍ୟେକ ଦିନ ମୋର ମୁହୂର୍ତ୍ତପୂର୍ଣ୍ଣ ଦିନ। ଯଦି ଏହା ଚିନ୍ତା କରିକି ପ୍ରତ୍ୟେକ ବ୍ୟକ୍ତି କାମ କରିବେ, ତେବେ ତାଙ୍କୁ ସଫଳ ହେବାକୁ କେହି ବି ଅଟକାଇ ପାରିବ ନାହିଁ। ସଫଳ ଲୋକ ନିଜ ନିଷ୍ପତ୍ତି ବଦଳରେ ଦୁନିଆକୁ ବଦଳାଇ ଦେଇଥାନ୍ତି, କିନ୍ତୁ ଅସଫଳ ଲୋକ ଦୁନିଆ ଡରରେ ନିଜ ନିଷ୍ପତ୍ତିକୁ ବଦଳାଇ ଦିଅନ୍ତି। ସାମ୍ନାରେ ଆସୁଥିବା ପରିସ୍ଥିତିକୁ ଆମେ ବଦଳାଇ ପାରିବା ନାହିଁ, କିନ୍ତୁ ସାମ୍ନା ନ କଲେ ଆମେ କୌଣସି ବି ଜିନିଷକୁ ବଦଳାଇ ପାରିବା ନାହିଁ। ଯଦି ଆପଣ କାହାକୁ ସାହାଯ୍ୟ କରୁଛନ୍ତି, ତେବେ ସେ କଥାକୁ ସମସ୍ତଙ୍କ ଆଗରେ କୁହ ନାହିଁ, କାରଣ ଏପରି କରିବା ଦ୍ୱାରା ଆପଣ କରିଥିବା ସାହାଯ୍ୟର କିଛି ବି ମୂଲ୍ୟ ରହିବ ନାହିଁ। ଧନରୁ ଗରିବ ହୁଅ, କିନ୍ତୁ ମନରୁ ଧନୀ ହୁଅ, କାରଣ ଅଧିକାଂଶ ସମୟରେ ଏହା ଦେଖାଯାଏ କି ଝୋପଡ଼ି ଘର ସାମ୍ନାରେ ଲେଖାଯାଇଥାଏ ସ୍ୱାଗତମ୍, କିନ୍ତୁ ମହଲ ଘରର ସାମ୍ନାରେ ଲେଖାଯାଇଥାଏ କୁକୁର ପ୍ରତି ସାବଧାନ। ଘରୁ ବାହାରକୁ ଗଲାବେଳେ ନିଜ ଦିମାଗକୁ ନେଇକି ଯାଅ, କାରଣ ଏ ଦୁନିଆ ଏକ ବଜାର। କିନ୍ତୁ ଘରର ଭିତରକୁ ଭଲ ମନ ନେଇକି ଯାଅ, କାରଣ ଘର ଏକ ପରିବାର। ଅଧା କଥା ବୋଝ ପରି ହୋଇଥାଏ। କାହାଠାରୁ ଶୁଣିନିଅ, ନହେଲେ କାହାକୁ କହିଦିଅ। ସମସ୍ତଙ୍କର ଇଚ୍ଛା ସମ୍ପର୍କକୁ ସୁଧାର ଯାଉ, କିନ୍ତୁ ସମସ୍ତେ ଏହା ଚାହାନ୍ତି ଯେ ଆରମ୍ଭ ପ୍ରଥମେ ସେ ପାଖରୁ ହେଉ। ଯଦି କେବେ ସମୟ ମିଳୁଛି, ତେବେ ନିଜର ଭୁଲକୁ ଦେଖିବା ଉଚିତ, କାରଣ ଏପରି କରିବା ଦ୍ୱାରା ଅନ୍ୟକୁ ଆଇନା ଦେଖାଇବାର ଅଭ୍ୟାସ ହିଁ ରହିବ ନାହିଁ। କ୍ରୋଧରୁ ଆୟତ୍ତ କରିବା ଶିଖ, କାହିଁକି ନା କ୍ରୋଧ ହିଁ ବୁଦ୍ଧିକୁ ଖାଇ ଦେଇଥାଏ। ଜୀବନରେ ପରିଶ୍ରମରୁ ମିଳୁଥିବା ଫଳର ସ୍ୱାଦ ଭାଗ୍ୟରୁ ମିଳୁଥିବା ଫଳର ସ୍ୱାଦଠାରୁ ଅଧିକ ମିଠା ହୋଇଥାଏ। ହୃଦୟରୁ ଯଦି ସଫା ରହିବେ, ଲୋକଙ୍କୁ କମ୍ ଖାସ୍ ଲାଗିବେ। ଜୀବନରେ କେବେ ବି କୌଣସି କଥାକୁ ନେଇ ଗର୍ବ ଅହଙ୍କାର କରିବେ ନାହିଁ, କାରଣ ସମୟର ସମୁଦ୍ରରେ କେତେ ଯେ ସିକନ୍ଦର ବୁଡ଼ିଗଲେଣି, ତାର ହିସାବ ନାହିଁ। ସଫଳ ଲୋକ ହୋଇପାରେ ଖୁସି ରହୁନଥିବେ, କିନ୍ତୁ ଖୁସି ରହୁଥିବା ଲୋକ ହିଁ ସଫଳ ହୋଇଥାନ୍ତି। ସତ୍ୟକୁ ଜାଣିବା ଓ ଚିହ୍ନିବା ଯଥେଷ୍ଟ ନୁହେଁ, ତାର ସଠିକ୍ ଉପଯୋଗ କରିବା ହିଁ କର୍ମର ସିଦ୍ଧାନ୍ତ ହୋଇଥାଏ। ହୋଇପାରେ ମଣିଷ ସବୁ କଥାରେ ଜବାବ ଦେଇନଥାଏ, କିନ୍ତୁ ପ୍ରତ୍ୟେକ କଥାକୁ ସେ ମନେ ରଖିଥାଏ। ଏହା ଜରୁରୀ ନୁହେଁ ଯେ ଆମେ ସମସ୍ତଙ୍କ ନଜରରେ ଭଲ ଦେଖାଯିବା। କିଛି ଲୋକଙ୍କ ନଜରରେ ଖରାପ ଦେଖାଯିବା ବି ଭଲ। କପଡ଼ା ତ କେବଳ ପରଦା ହୋଇଥାଏ, କିନ୍ତୁ ସୁରକ୍ଷା ନଜରରେ ହୋଇଥାଏ। ଧୋକା କେବେ ମରିନଥାଏ। ଆଜି ଆପଣ ଦେବେ, କାଲି ଆପଣଙ୍କୁ ହିଁ ମିଳିବ। କେହି ମୋତେ ଥରେ ପଚାରିଲେ କି ବଦଳି ଯିବା କାହାକୁ କୁହାଯାଏ? ମୁଁ ଚିନ୍ତାରେ ପଡ଼ିଗଲି, ଉଦାହରଣ କାହାର ଦେବି? ମୌସମର ନା ନିଜ ଲୋକଙ୍କର? ଚିନ୍ତାର ବୋଝକୁ ହୃଦୟରୁ କାଢ଼ି ଦିଅ। ବହୁତ ଛୋଟ ଏ ଜୀବନ, ହସି ଖେଳି ବିତାଇ ଦିଅ। ମିଛ ଲୋକଙ୍କର ଉଚ୍ଚ କଥା ସଚୋଟ ଲୋକଙ୍କୁ ଚୁପ୍ କରାଇ ଦେଇଥାଏ, କିନ୍ତୁ ସଚୋଟ ଲୋକଙ୍କ ନୀରବତା ମିଛ ଲୋକଙ୍କର ମୂଳକୁ ଦୋହଲାଇ ଦେଇଥାଏ। ଗୋଟେ ଗରିବ ଲୋକର ଝୁଲାରେ ଯେତେବେଳେ ମୁଁ ଗୋଟିଏ କଏନ୍ ପକାଇଲି, ସେତେବେଳେ ଏହା ଜାଣିବାକୁ ପାଇଲି କି ମହଙ୍ଗା ଭରା ଏ ଦୁନିଆରେ ଆଶୀର୍ବାଦର ମୂଲ୍ୟ କେତେ ଶସ୍ତା। ପରିସ୍ଥିତି ଯାହା ବି ହେଉ, ସବୁ ସମୟରେ ସମସ୍ତଙ୍କ ଭିତରୁ ଭଲ ଖୋଜିବାକୁ ଚେଷ୍ଟା କର। ନିଶ୍ଚୟ କିଛି ନା କିଛି ଭଲ ପାଇବ। କେହି ଜଣେ ବହୁତ ଭଲ କଥା କହିଛନ୍ତି ବନ୍ଧୁ।
ଜୀବନରେ ସବୁବେଳେ ଅସମ୍ଭବ ଇଚ୍ଛା ନ ରଖି ବରଂ ଯାହା ମିଳିଲା ତାକୁ ସମ୍ଭାଳିବା ଶିଖ। ସବୁବେଳେ କାହାକୁ ସାହାଯ୍ୟ କରିବା ପାଇଁ ଧନର ଆବଶ୍ୟକ ହୋଇନଥାଏ, ବରଂ ଏକ ଭଲ ମନର ଆବଶ୍ୟକ ହୋଇଥାଏ। କୌଣସି ବି ଭୁଲ ଏତେ ଭଲ ହୋଇନଥାଏ ଯାହାକୁ କ୍ଷମା କରିହେବ ନାହିଁ। ସେଥିପାଇଁ ଲୋକଙ୍କୁ କ୍ଷମା କରିବା ଶିଖ ବନ୍ଧୁ। ଯଦି ଆଜିର ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।